ସ୍ୱାଧୀନତା ଅନେକ ଆଶା ସଞ୍ଚାର କରିଥିଲା ପ୍ରତ୍ୟେକ ଭାରତୀୟଙ୍କ ମନରେ। ନିଜ ଦେଶକୁ ସୁଦୃଢ଼ କରି ଗଢ଼ି ତୋଳିବାର ଥିଲା ସମର୍ପଣ ଭାବ। ଏଭଳି ନିର୍ଣ୍ଣାୟକ ମୁହୂର୍ତ୍ତରେ ଜନ୍ମ ଲାଭ କଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ 1969 ମସିହା ଫେବୃଆରୀ 3 ତାରିଖରେ ରାଉରକେଲାକୁ ଯୋଡ଼ିଦେଲେ ବିଶ୍ୱ ଶିଳ୍ପାୟନ ମାନଚିତ୍ରରେ। ଦେଶର ପ୍ରଥମ ସରକାରୀ ଉଦ୍ୟୋଗ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସ୍ ପାର୍ବତୀର ତେଜପୂର୍ଣ୍ଣ ଅଗ୍ନିରୁ ପ୍ରସ୍ତୁତ ହେଲା ସଶକ୍ତ ଇସ୍ପାତ। ସମୟ ସ୍ରୋତରେ ସମସ୍ତଙ୍କର ପ୍ରିୟ ଆର୍ଏସ୍ପି ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିଜକୁ ଶକ୍ତିଶାଳୀ କରିଚାଲିଲା। ନିଜର ଉତ୍ପାଦନ କ୍ଷମତାକୁ 1 ମିଲିୟନ୍ ଟନ୍ରୁ 4.2 ମିଲିୟନ୍ ଟନ୍ରେ ପହଞ୍ଚାଇଲା। ଫ୍ଲାଟ୍ ଷ୍ଟିଲ୍ ତିଆରି କରିବାରେ ପ୍ରସିଦ୍ଧି ଲାଭ କରିଥିବା ଆର୍ଏସ୍ପି ସାମରିକ କ୍ଷେତ୍ରଠାରୁ ପରିବହନ କ୍ଷେତ୍ର, ଘର ନିର୍ମାଣଠାରୁ ଗ୍ୟାସ୍ ସିଲିଣ୍ଡର ତିଆରି ପର୍ଯ୍ୟନ୍ତ ସବୁଠି ଛାଡ଼ିଛି ନିଜର ଛାପ। ରେଳ ୱାଗନ୍ଠୁ ନେଇ ଆମର ଦୈନନ୍ଦିନ ବ୍ୟବହାରରେ ଲାଗୁଥିବା ଉପକରଣ ପର୍ଯ୍ୟନ୍ତ ଜଳ, ସ୍ଥଳ ଓ ଆକାଶ ସବୁଆଡ଼େ ନିଜର ଉପସ୍ଥିତି ଜାହିର କରୁଛି ଆର୍ଏସ୍ପିରୁ ଉତ୍ପାଦିତ ଇସ୍ପାତ। ପ୍ରତିଭା ସମ୍ପନ୍ନ କର୍ମଚାରୀଙ୍କର ଅଙ୍ଗୀକାରବଦ୍ଧତା ଏବଂ ଯୁବ ନେତୃତ୍ୱଙ୍କର ସଫଳ ମାର୍ଗଦର୍ଶନରେ ଆର୍ଏସ୍ପି ନିଜର ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗୁଛି। ଇସ୍ପାତି ଇରାଦା ନେଇ ସ୍ଥାପନ କରୁଛି ନୂତନ କୀର୍ତ୍ତିମାନ। ବିଶ୍ୱ ଇସ୍ପାତ କ୍ଷେତ୍ରରେ ଭାରତକୁ ପ୍ରତିଷ୍ଠା କରିବାରେ ସରକାରଙ୍କ ଉଦ୍ୟମକୁ ଆର୍ଏସ୍ପି କରିଦେଉଛି ସହଜ। କେବଳ ସଶକ୍ତ ଇସ୍ପାତ ଉତ୍ପାଦନ ନୁହେଁ, ଲୋକଙ୍କ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଆର୍ଏସ୍ପିର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣି ଲୋକଙ୍କର ଆର୍ଥିକ ବିକାଶରେ ମାଇଲଖୁଣ୍ଟ ସାଜିଛି। ଶିକ୍ଷା, ସଂସ୍କୃତି, ନାରୀ ସଶକ୍ତିକରଣ କିମ୍ବା ପରିବେଶ ସୁରକ୍ଷାରେ ସର୍ବଦା ଆର୍ଏସ୍ପି ନିଜକୁ ରଖିଆସିଛି ଆଗରେ। ଭାରତ ପ୍ରଗତିର ମୁକସାକ୍ଷୀ ଆର୍ଏସ୍ପି ନିଜର ଗୁଣବତ୍ତା ବଜାୟ ରଖିବା ସହ ନିଜ କର୍ମଚାରୀ, ସ୍ଥାନୀୟ ବାସିନ୍ଦାଙ୍କୁ ସୁସ୍ଥ ରଖିବାରେ ସବୁବେଳେ ପ୍ରଯତ୍ନଶୀଳ। ଆର୍ଏସ୍ପିର ଆତ୍ମପ୍ରକାଶଠାରୁ 600 ବେଡ୍ର ଇସ୍ପାତ ଜେନେରାଲ ହସ୍ପିଟାଲ ପ୍ରତିଷ୍ଠା ହୋଇ ରୋଗୀ ସେବା ପ୍ରଦାନ ଚାଲିଛି। ତେବେ ଲଘୁ ଭାରତ ଭାବେ ଜଣାଶୁଣା ରାଉରକେଲାର ଅତ୍ୟାଧୁନିକ ଚିକିତ୍ସା ସୁବିଧା ପ୍ରଦାନ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ନେଲେ। 2015 ଉତ୍କଳ ଦିବସରେ ରାଉରକେଲାବାସୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର। ଆମ ଇସ୍ପାତ ଜେନେରାଲ ହସ୍ପିଟାଲ ସୁପର ସ୍ପେଶାଲିଟି ହସ୍ପିଟାଲ କେ ରୂପ ମେ ଉସକୋ ବିକଶିତ କରନେ କା ଭାରତ ସରକାର ନେ ନିର୍ଣ୍ଣୟ କର ଲିଆ ହେ। ଲେକିନ ମେ ନହିଁ ଚାହତା ହୁଁ कि इस अस्पताल में आपको कभी पेशेंट बनकर के जाना पड़े। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉତ୍କଳ ଦିବସର ପ୍ରତିଶ୍ରୁତି ପୂରଣ ଦିଗରେ କାର୍ଯ୍ୟ ଆରମ୍ଭ ହେଲା। 2019ରେ ଭାରତ ସରକାରଙ୍କ ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱଭାର ନେଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ପ୍ରାଥମିକତା ଦେଲେ। ଇସ୍ପାତ ମନ୍ତ୍ରଣାଳୟର ନିରବିଚ୍ଛିନ୍ନ ଉଦ୍ୟମରେ ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି ଆଜି ବାସ୍ତବ ରୂପ ନେଇଛି। ଓଡ଼ିଶା ସହ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ବାସୀଙ୍କୁ ଉପଲବ୍ଧ ହେବ ସୁପର ସ୍ପେଶାଲିଷ୍ଟ ଡାକ୍ତରମାନଙ୍କର ଚିକିତ୍ସା ସେବା। 294.82 କୋଟି ଟଙ୍କା ବ୍ୟୟରେ ଏନ୍ବିସିସି ଦ୍ୱାରା ନିର୍ମିତ ଏହି ଡାକ୍ତରଖାନାରେ ହୃଦରୋଗ, କାର୍ଡିଓଥୋରାସିକ୍ ସର୍ଜରୀ, ସ୍ନାୟୁ ବିଜ୍ଞାନ, ନ୍ୟୁରୋ ସର୍ଜରୀ ଏବଂ ନେଫ୍ରୋଲୋଜି ପରି ସୁପର ସ୍ପେଶାଲିଟି ରୋଗୀ ସେବା ମିଳିବ। ଲକ୍ଷ ଲକ୍ଷ ଲୋକଙ୍କର ସ୍ୱପ୍ନର ବାସ୍ତବତା ସୁପର ସ୍ପେଶାଲିଟି ମେଡିକାଲ ଆଜି ବାସ୍ତବତାର ରୂପ ନେଇଛି। ଏହା ମାନନୀୟ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କର କରକମଳରେ ରାଷ୍ଟ୍ରକୁ ସମର୍ପିତ ହେଉଛି।